ଅବସନ ପାଲଟିଛି ବିଜୁ ସେତୁ ଯୋଜନା। ଭରା ନଦୀରେ ପାର ହୋଇ ବାଜିରେ ଲାଗୁଛି ଜୀବନ। ବ୍ଲକ ସଦର ମହକୁମା ଯିବାକୁ ହେଲେ ବୁଲିବାକୁ ପଡୁଛି ଅନେକ ବାଟ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୂଳା ଗାଁ। ଏହି ନିକଟରେ ଯାଇଛି ଐରି ନଦୀ। ଆଉ ଏହି ନଦୀ ଦେଇ କେମିତି ଲୋକେ ଯାତାୟତ କରୁଛନ୍ତି ଥରେ ଦୃଶ୍ୟକୁ ଦେଖନ୍ତୁ। ଛୋଟରୁ ବଡ଼ ସମସ୍ତେ ନଦୀ ପାର ହୋଇ ସେପଟକୁ ଯାଉଛନ୍ତି। କିଏ ଡରି ଡରି ପାର ହେଉଥିବା ବେଳେ କିଏ ସାଇକେଲକୁ ବୋହି ନଦୀରେ ଯାତାୟତ କରୁଛି। ସିଧା ଅମଲାପାଲି ହେଇକରି ଆଜ୍ଞା 20 କିଲୋମିଟର କେନ୍ଦ୍ରରେ ବାଇକ୍ ଥିଲା ଲୋକ ତ ଯାଇପାରୁଛେ, ବାଇକ୍ ନଥିଲା ଲୋକ କୌଣସି ଆଡ଼େ ଯାଇ ନାଇଁ ପାର୍ବା। ଆମକେ ଏଇଟା ପଡ଼ୁଛେ ବିରିପାଲ ଓ ବାଦି ପଦମପୁର ଖରିଆର, ଆମର ହେଲା ମାଇନ୍ ରାସ୍ତା। ଆମେ କୁଲ ଝିଗନୁ, ଆମର ଝିଅ ପିଲା ବି ସେ ରାସ୍ତାରେ ଯାଇ ନାଇଁ ପାର୍ବାର୍ କି କମେ ଧମେ ବି ଯାଇ ନାଇଁ ପାର୍ବାର୍। ନଦୀ ଆସିଗଲା, ଗାଈ ଗୋରୁ ବି ଆମେ ଗଛ ଖୁଟରେ ଗୁହାରରେ ବାନ୍ଧୁଛୁଁ ଆର ରହିଯାଉଛୁଁ। ଜହ ପାଣି ଆସିଲା ବେଲେ ଆଜ୍ଞା ଗାଈ ଗୋରୁ କେନାଡ଼ୁ ନେମୁ। ଆମକେ ବ୍ରିଜ ନିହାତି ଦରକାର ହେ, ବ୍ରିଜ ନେଇ ହେବା ଆମର ଗାଁ ବହୁତ ଅସୁବିଧାରେ ଚଲୁଛୁଁ। ଆଠେକରୁ ପାର ହେଉଛୁଁ, ଅଟେକ ପେଟେକ ଛାତେ ହେଲେ ଆଜ୍ଞା ବହୁତ କଷ୍ଟ ହେଉଛେ। ଆମର ଅଫିସ ବାଡ଼ି ଖଡ଼ିଆର ଯିବା ଲାଗି ଆମର ରାସ୍ତା ବହୁତ କଷ୍ଟ ହେଉଛି। ଇନେ ରାସ୍ତା ଗୋଟେ ଆଜ୍ଞା ବ୍ରିଜରେ ବନେଇଗଲେ ବହୁତ ଆମକେ ସୁବିଧା ହେତା, ଭାରି କଷ୍ଟ। ଆମର ଜୀବନର କିଲିବିଲି ଯାଉଛେ, କ୍ଷେତ ଭଟା ଯିମୁ ବେଲେ ବହୁତ କଷ୍ଟ ଯାଉଛେ। ଐରି ନଦୀରେ ଏହି ମୁଡ଼ା ଘାଟରେ ସେତୁ ନିର୍ମାଣ ହେବାର ଥିଲା, ହେଲେ ଗାଁର ତଳମୁଣ୍ଡରେ ସେତୁ ନିର୍ମାଣ ହୋଇଥିବା ବେଳେ ମୁଡ଼ା ଘାଟରେ ଏକ ସୁଉଚ୍ଚ ସେତୁ ନିର୍ମାଣ ଦାବି କରୁଛନ୍ତି ଲୋକେ। ଏହି ସ୍ଥାନରେ ନଦୀ ପାର ହୋଇ ସୀମାନ୍ତ ବଲାଙ୍ଗୀର ଜିଲ୍ଲାର ଅନେକ ଗାଁରେ ଲୋକ ଯାତାୟତ କରନ୍ତି। ସେପଟେ ଆବଶ୍ୟକ ଅନୁସାରେ ଆଗାମୀ ଦିନରେ ପ୍ରସ୍ତାବ ଦିଆଯିବ ବୋଲି ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ହେନ୍ତି ତମର ସାନମୁଲା ହେଇକରି ହେନ୍ତି ଆମେ ଅଡ଼ଡ଼ା ହେଇକରି ହେନ୍ତି ଯାଉଛୁ, ଆମକୁ 20 କିଲୋମିଟର ପଡ଼ୁଛି। ହେନୁ ହେନୁ ଆମେ ଯିମୁ ବୋଲେ 8-9 କିଲୋମିଟର ଆମକୁ ପଡ଼ତା, ସର୍ଟକଟ୍ ନେ ଆମେ ଆରାମସେ ଯିପାରୁଛୁ। ଦେଖନ୍ ଆରୁ ଏ ଯେନ୍ ନଦୀ ଗୁଟେ ଅଛି, ଆମକେ ପୁଲିଆ ଫୁଲିଆ ଗୋଟେ ବନ୍ତା କି ବ୍ରିଜ ଗୁଟେ ବନି ଯାଏ, ତାହେଲେ ଆମର ହଲ୍ ବିଲ୍ ଯେତେ ଅସୁବିଧା ଆମେ ରଖୁଛୁଁ, ଆମକେ ଭାରି କଷ୍ଟ ହେଇଯାଉଛେ। ଏଇ ଆର୍ ଇ ଯେତେ ଲୋକ ବି ଆମେ କରିଦେମୁ ଆର୍ ଗୋଟେ ବୋଲି ଆମେ କରିଦେମୁ ବୋଲିକରି ଏଇଟା ଯେନ୍ ବି ଆସିକରି ଭାଷଣ ମାରିକି ଭାଗି ଯାଉଛେ ଯେ ଆମର ଏ ଘାଟ ଗୋଟେ ବନି ପାର୍ବା କି ନି ପାର୍ବା, କି ସରକାର ଗୋଟେ ଆମର କଥା ଶୁଣି ପାର୍ବା କି ନି ପାରେ। ବଡ଼ମୁଲା ଟୁ ଖରିଆ ଯେଉଁ ରାସ୍ତାରେ ସେଠି ଆମର କୌଣସି ପ୍ରକାର ଏବେ ବ୍ୟବସ୍ଥା ନାହିଁ ବ୍ରିଜ୍ର, ଆଉ ଆମେ ଯାହା ଶୁଣୁଛୁ ତାର ଡାଉନ୍ ଷ୍ଟ୍ରିମ୍ ସାଇଡ଼୍ରେ ଗୋଟେ ଏକ୍ଜିଷ୍ଟିଂ ବି ଓଲ୍ଡି ରୋଡ଼୍ ଅଛି, ସେଥିପାଇଁ ଆମ ବିଜୁ ସେତୁ କ୍ରାଇଟେରିଆ ଅନୁସାରେ କୌଣସି ପ୍ରକାର ବ୍ରିଜ୍ କରିବାର କ୍ରାଇଟେରିଆ ଚେଞ୍ଜ କରି ପ୍ରପୋଜାଲ୍ ଆସେ ତାହେଲେ ବ୍ରିଜ୍ ଆମେ କରିବୁ। ଲୋକଙ୍କୁ ଯାତାୟତ ସୁବିଧା ପାଇଁ ନଈ ନାଳ ଉପରେ ସରକାର ବିଜୁ ସେତୁ ଯୋଜନା କରିଛନ୍ତି। ଆଉ ବଡ଼ମୂଳା ଗାଁର ମୁଡ଼ା ଘାଟରେ କେବେ ବିଜୁ ସେତୁ ନିର୍ମାଣ ହୋଇ ଲୋକେ ସୁବିଧା ପାଇବେ ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। ନୂଆପଡ଼ା ଖରିଆରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।